ଭୁବନେଶ୍ୱର ଏଜି ଛକରେ ଟ୍ରାଫିକ୍ ବିଶୃଙ୍ଖଳା କରିଥିବା ନେଇ ରେଲୱେ ଏଡିଜି ପ୍ରଣବିନ୍ଦୁ ଆଚାର୍ଯ୍ୟଙ୍କ ପତ୍ନୀ ଓ ଝିଅଙ୍କ ବିରୋଧରେ ମାମଲା ରୁଜୁ କରିଛି କମିଶନରେଟ୍ ପୁଲିସ୍। ମହିଳା ଟ୍ରାଫିକ୍ କର୍ମଚାରୀଙ୍କ ଅଭିଯୋଗ ପରେ କ୍ୟାପିଟାଲ ଥାନାରେ ମାମଲା ରୁଜୁ ହୋଇଛି। ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ ଚାଲୁଥିବା କମିଶନରେଟ୍ ପୁଲିସ୍ ପକ୍ଷରୁ ସୂଚନା ଦିଆଯାଇଛି। ମହଙ୍ଗା ପଡ଼ିଲା ଟ୍ରାଫିକ୍ ନିୟମ ଭାଙ୍ଗିବା ଏବଂ ଟ୍ରାଫିକ୍ ପୋଷ୍ଟରେ ବିଶୃଙ୍ଖଳା ସୃଷ୍ଟି କରିବା। ରେଲୱେ ଏଡିଜି ପ୍ରଣବିନ୍ଦୁ ଆଚାର୍ଯ୍ୟଙ୍କ ପତ୍ନୀ ଏବଂ ଝିଅଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ମାମଲା ରୁଜୁ କରିଛି ପୁଲିସ୍। ଆଇପିସି ଧାରା 341, 294, 353 ଏବଂ ଧାରା 34ରେ ଦୁଇ ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଟ୍ରାଫିକ୍ ପୋଷ୍ଟରେ ଲାଗିଥିବା ସିସିଟିଭି ଫୁଟେଜ୍ ଏବଂ ଟ୍ରାଫିକ୍ କନେଷ୍ଟବଳଙ୍କ ପାଖରେ ଥିବା ବଡ଼ି କ୍ୟାମେରା ଫୁଟେଜ୍କୁ ଆଧାର କରି ତଦନ୍ତ ଚାଲିଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଆମର ଯେଉଁ ଟ୍ରାଫିକ୍ କନେଷ୍ଟବଳ ତାଙ୍କ ଅଭିଯୋଗ ଭିତରେ କ୍ୟାପିଟାଲ ଥାନାରେ ଗୋଟେ କେସ୍ଟେ ହୋଇଛି, ତାର ତଦନ୍ତ ଝିଅକୁ ନୋଟିସ୍ କରାଯିବ କି ମୁଁ ଡିଟେଲ୍ସ ଆପଣଙ୍କୁ। ଗୁରୁବାର ସନ୍ଧ୍ୟା ପ୍ରାୟ 6ଟା ଟ୍ରାଫିକ୍ ନିୟମ ଭାଙ୍ଗିଥିଲା ଏକ ନାଲି ରଙ୍ଗର କାର୍, ଯାହାକୁ ବାଧା ଦେଇଥିଲେ ନିୟୋଜିତ ଥିବା ମହିଳା ଟ୍ରାଫିକ୍ କର୍ମଚାରୀ। ଗାଡ଼ିରୁ ବାହାରିଥିଲେ ଜଣେ ମହିଳା ଏବଂ ତାଙ୍କ ଝିଅ। ନିଜକୁ ଜଣେ ଏଡିଜିଙ୍କ ପତ୍ନୀ ଏବଂ ଝିଅ କହି ଟ୍ରାଫିକ୍ କର୍ମଚାରୀଙ୍କୁ ଗାଳି ଗୁଲଜ କରି ମଝି ରାସ୍ତାରେ ହଙ୍ଗାମା କରିଥିଲେ। ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଖୋଦ୍ ଏଡିଜି ପ୍ରଣବିନ୍ଦୁ ଆଚାର୍ଯ୍ୟ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଏଡିଜିଙ୍କ ପତ୍ନୀ ଏବଂ ଝିଅଙ୍କ ବ୍ୟବହାରକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।